ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏହି ପ୍ରକାରର ସରଳ ଏକଚଳ ରାଶି ବିଶିଷ୍ଟ ରୈକ୍ଷିକ ସମୀକରଣକୁ ସମାଧାନ କରିବା ଜାଣିସାରିଛେ ବର୍ତ୍ତମାନ ଏହି ଅଧ୍ୟାୟରେ ଆମେ କିଛି ଜଟିଳ ଏକଚଳ ରାଶି ବିଶିଷ୍ଟ ରୈକ୍ଷିକ ସମୀକରଣକୁ ସମାଧାନ କରି ଶିଖିବା ଆଶ ଆରମ୍ଭ କରିବା ସୀମାକୁ ଏହି ସମୀକରଣଟି ଦିଆଯାଇଛି ଏବଂ ତାକୁ ପଚାରାଯାଇଛି ଯେ କ'ଣ ଏହି ସମୀକରଣଟି ଏକଚଳରାଶି ବିଶିଷ୍ଟ ରୌକ୍ଷିକ ସମୀକରଣ ଅଟେ ବର୍ତ୍ତମାନ ଯେପରିକି ତୁମେମାନେ ଦେଖିପାରୁଛ ଏହି ସମୀକରଣରେ କେବଳ ଗୋଟିଏ ହିଁ ଚଳରାଶି ଅଛି ଏବଂ ତାହା ହେଲା ଏକ୍ସ ତେବେ ଆମେ କହିପାରିବା ଯେ ଏହି ସମୀକରଣଟି ନିଶ୍ଚିତ ରୂପେ ଏକ ଚଳରାଶି ବିଶିଷ୍ଟ ରୌକ୍ଷିକ ସମୀକରଣ ଅଟେ କିନ୍ତୁ ଚଳରାଶି ଏକ୍ସ ସମୀକରଣର ବାମ ପଟର ଲବ୍ ଏବଂ ହର ଉଭୟରେ ଅବସ୍ଥିତ ଅଛି ତେବେ କ'ଣ ଏହା ଏକ ରୈକ୍ଷିକ ସମୀକରଣ ଅଟେ ତୁମମାନଙ୍କୁ କ'ଣ ଲାଗୁଛି ଚାଲ ଏହାର ସମାଧାନ କରିବା ପାଇଁ ସୀମାକୁ ସାହାଯ୍ୟ କରିବା ବର୍ତ୍ତମାନ ଏହି ସମୀକରଣ ଏକ ରୈକ୍ଷିକ ସମୀକରଣ ଭଳି ଦେଖାଯାଉ ନାହିଁ କାରଣ ଚଳରାଶି ଏକ୍ସ ହରରେ ମଧ୍ୟ ଅବସ୍ଥିତ ଅଛି କିନ୍ତୁ କ'ଣ ଆମେ କୌଣସି ପ୍ରକାର ଏହି ସମୀକରଣଟିକୁ ଏକ ରୈକ୍ଷିକ ସମୀକରଣରେ ବଦଳାଇ ପାରିବା ଏଥିପାଇଁ ଆମକୁ ଏଠାରେ ହରରୁ ଏକ୍ସକୁ ବିୟୋଗ କରିବାକୁ ପଡ଼ିବ ଏହାକୁ ଆମେ କିପରି କରିବା ଆମକୁ ବାମ ଏବଂ ଡାହାଣ ପକ୍ଷକୁ ଦୁଇ ଏକ୍ସ ବିୟୋଗ ଚାରି ସହିତ ଗୁଣନ କରିବାକୁ ପଡ଼ିବ ଭାବେ ଏହି ଦୁଇଟି ପଦ ପରସ୍ପର ମଧ୍ୟରେ କଟିଯିବ ତେବେ ବର୍ତ୍ତମାନ ଆମର ସମୀକରଣଟି ଏପରି ଦେଖାଯିବ ଏବେ ସମୀକରଣର ଉଭୟ ପକ୍ଷକୁ ପାଞ୍ଚ ଦ୍ୱାର ଗୁଣନ କରିବା ପରେ ଆମକୁ ଏହି ସମୀକରଣଟି ମିଳିବ ଧ୍ୟାନ ଦିଅ ଯେ ଆମେ ଆମର ଗତ ଅଧ୍ୟାୟରେ ଏହିପରି ସମୀକରଣ ଅନେକ ଥର ଦେଖିସାରିଛେ ଏହା ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ଅଟେ ବର୍ତ୍ତମାନ ଏହି ଚରଣକୁ ଧ୍ୟାନ ଦେଇ ଦେଖ କଣ ତମମାନଙ୍କୁ ଲାଗୁଛି ଯେ ଆମେ ଏହି ସମୀକରଣ ପର୍ଯ୍ୟନ୍ତ ଗୋଟିଏ ହିଁ ଚରଣରେ ପହଞ୍ଚି ପାରିଥାନ୍ତେ ଚାଲ ଦେଖିବା ଯେ କ'ଣ କରାଯାଇପାରିବ ଏହି ସମୀକରଣର ଉଭୟ ପକ୍ଷର ହରରେ ଯେଉଁ ପରିପ୍ରକାଶ ଅଛି ସେଗୁଡ଼ିକୁ ତାହାର ସାମ୍ନାରେ ଥିବା ପଟକୁ ପଠାଇଦେବା ଯେତେବେଳେ ଆମେ ଏହା କରୁଛେ ସେତେବେଳେ ତାହା ହରଗୁଡ଼ିକରେ ପ୍ରଥମରୁ ଅବସ୍ଥିତ ପରିପ୍ରକାଶ ସହିତ ଗୁଣି ହୋଇଯାଇଥାଏ তেব ডাণ পক্ষর হরর্ পাঁচ বামপক্ষর লবকু যায়ে এবং বামপক্ষর হরর্ক বিয়োগ চারি ডাণ পক্ষর লবকু দেখি দেখিপার যে আমক গোটি চরণরে সেই সমীকরণ গলা। আমি দেখিলে যে হরর পরিপ্রকাশ সাথে পক্ষক যাই গুণন হয়ে যায় এই পদ্ধতিকে বজ্রগুণন কোহা ବର୍ତ୍ତମାନ ଆମେ ଦେଖିପାରୁଛେ ଯେ ଏହା ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ଅଟେ ଯେତେବେଳେ ଆମେ ସମୀକରଣର ଉଭୟ ପକ୍ଷରେ ଅବସ୍ଥିତ ବନ୍ଧନୀକୁ ଖୋଲୁଛେ ସେତେବେଳେ ଆମକୁ ଏହି ସମୀକରଣଟି ମିଳିଥାଏ ଗତ ଅଧ୍ୟାୟରେ ଆମେ ଦେଖିସାରିଛେ ଯେ ଏହି ପ୍ରକାରର ସମୀକରଣକୁ କିପରି ସମାଧାନ କରାଯାଏ ଆମେ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଏକ ପକ୍ଷରେ ଏବଂ ଧ୍ରୁବକ ବିଶିଷ୍ଟ ପଦଗୁଡ଼ିକୁ ଅନ୍ୟ ପକ୍ଷକୁ ନେଇଯାଉଛେ ଏବଂ ସେତେବେଳେ ଆମକୁ ଏହି ସମୀକରଣ ମିଳିଥାଏ বর্তমান আমকল উভয় পক্ষক দ্বারা বিভাজিত করবার এবং সেতবে আমুক এক্র মূল্য ছয়াশ বিভক্ত সহ সান মিলা তে অধ্যায়ের আমি দেখলে যে বজ্রগুণন কিপর একজরাশি বিশিষ্ট কিছু জটিল রৈখিক সমীকরণক সমাধান করিবার সাহায্য করেবর্তী অধ্যায়ে আমি এই ধারণাক ভালভাবে বুঝে কিছু উদাহরণ দেখা